नमस्कार, जय जगन्नाथ, शुभ सकाल। आज गोटे नुआ वीडियो, आज हूँ डे 3, 3 दिन हो गला। आज तो ये पेट्रोल पंप शोलु आम ये टांकी फुल है, आम बाहर आम जर्नी स्टार्ट करूँ कौटी ना बैद्यनाथ। तो ये अच्छी 280 किलोमीटर, 280 किलोमीटर भितर आम बाहर कौन कौन हो एक्टिविटी सब दिन सारा देखेबा आपन को। तो ये सकाल 6टा हो देखु कुहुड़ी फुहड़ी अच्छे टी, तो आम गाड़ी ये जो गाड़ी बाहर आई आम नरेन्द्र भाई पूरा पिकअप उपरे राइड करेंगे। गोटे सोलार पैनल लगाई कारण चार्ज फार्ज टे प्रोब्लम होटे बेक गैस टाइप बांधा गला। तो बाहर चलो राइड एंजय करूँ। तो ये घंटाटे राइड पर आम अच्छे गोटे हाटर खाई जामर पर गोटे गाड़ी पाखे मुझे अच्छी गाड़ी छाड़ी जाइन ये गाई गोर टे अच्छे तो से काले पड़पुड़ा जी गाड़ी। तो मुझे जगह गाड़ी में भाई जाए पर कौन नहीं आस देखापुर गोटे जगह देखिए आज रोष करवा टे रंग रोड पल आसीचु 2-3 किलोमीटर आज 2-3 किलोमीटर पछ जावा पड़ो सीटे मैप्रे देख लु अलग हेल्ले रईड है अलग। तो ये अच्छी गोटे एनएच रिंग अच्छी बास सेपट जो देखु ये 2 किलोमीटर पछ जावा पड़ो पछ गलापर मुझे आम रोड मिल जाओ बाबा बैद्यनाथ पाक गोटे बाटे टे रही नास्ता करदे मुड़ी मिस रो ना तो बनईदे चूड़ा टी खाइबा खाई बाहर। तो आउ कि ना बस से तो पहुँची जाइए आम गोटे घर पाखे यहाँ लक थिला घरटा। तो गाड़ी एटे स्टाण लगे मुड़ी मिस आनीचे मुड़ी मिस खाईदे सका जलखियाई ट्यूबवेल पा धरलु हेल्ले पाने पूरा जंग पूरा भासी भासी आस पूरा गोटे कूह भी अच्छी ये गोटे भंगा घर गोटे अच्छे देखुए यहाँ घर भल अच्छी हेले भी डोर लॉक अच्छी पूरा जगह पूरा मस्त का जगह कि बढ़िया ट्यूबवेल अच्छी देख कूह भी अच्छी सेपटे घर पूरा भांगिकी घर उपर उठीगला गच्छ देखु गोटे कूह अच्छी बाल्टी अच्छे हेल्ले कई यूज करें कुकुट भी गोटे अच्छे पूरा परेश पूरा मस्त अच्छे गच्छ देखु कूह पा भी पूरा खराब कुकुड़ा दीटा अच्छे कूह भितर गच उठीगला। तो चल आम कौन मिले आम खाया कथा खाई स्टार्ट करवा जर्नी चलत घर टा कि मन पाला मोर देख बड़ घर पसंद नुह छोट घर ये भल देखा ये घर एमती जगह खेल बुल कर सुविधा हे गाड़ी रहा से बस खाइबा आस। तो यहाँ आम अभी झारखंड अच्छे पूरा डस्ट कोईला डस्ट उड़ूचे देखुए ये सब सामान किसी नौ चाउल फाउल नब ये आउ गोटे डाबा पा पीवाई गोटे बटल धरवा यहाँ टे बड़ा छोट साइज बटल दबा कारण बैग्रे सामान पा फा कम रखा पड़ो चाउल फाउल नहीं जीवू से अच्छी गाड़ी अच्छे से आम से कि खाई तापर बाहर को आग को चल जी डाल कौन सा अच्छा बाला दे दो। तो ये अच्छी वेस्ट बंगाल यूँ 20 किलोमीटर पुरुला वेस्ट बंगाल कारण झारखंड दे कि पुरुला टच करके बाहर पुणी झारखंड। तो सका गाधे नाला ये गोटे पोखर अच्छी देखिए पोखर में गाधुआ हे आउ गाड़ी ये पार्किंग कराई आज आमर है पुलिस वेरिफिकेशन जोटा कि बोर्डर थी झारखंड आउ वेस्ट बंगाल बोर्डर से डीएल आरसी आउ पल्यूशन इन्सुरंस सब जगह टेस्ट है चेक है पुलिस चेकिंग गला मुझे छाड़ा। तो आ पेपर पूरा अपडेट अच्छे किसी असुविधा ना गाड़ी आमर ए चलो पूरा। तो ये गाधेबा आगे जावा कौटी रोसे करवा घंटे दिन रेस्ट करवा पड़ा ये अच्छे आज 183 आज जमी भी बारे करवा पड़ो चलो गाधी आसो। तो ये सालाड प्रिपेरेसन सर एपटे डालमा भी होगा ये डालमा बाहर करेसर में भी भात बना दे भात अलग बनैला आउ थे पुणी टाइम वेस्ट हम देखुए सब कपड़ा सफा कर सुखाई जोर से दुकान गुड़ा बंद थी। तो बर्षा रु रखापी गाड़ी भितर मार देचु देखुए गाड़ी कंडीशन को टाइप है आग को खाई आग को बढ़िया आमर भाला खाइबापुर 180 किलोमीटर अच्छी। तो आज राइड करवा पूरा 180 किलोमीटर ये किसी सेटा तो हाईवेटा से ट्रक फ्रक रोचे
ତାମିଡ଼ୁ ଖାଇବା, ଭାତ ବନେଇକି ଖାଇବା, ତାପରେ ଯିବା। ବର୍ତ୍ତମାନ ଡାଲମା ରେଡ଼ି ରେଡ଼ି ନାହିଁ, ଡାଲମା ତିଆରି ହେବ, ତାପରେ ଭାତ ହେବ, ଡାଲମା ଭାତ ଖାଇବା। ଆଜି ଡ୍ରେସ୍ ସବୁ ଶୁଖେଇଦେଲି, ଏଠି ମନ୍ଦଳା ଥିଲା ତ ଶୁଖେଇ ଚାଦରରେ ଶୁଖେଇ ଦେଇଛି, ଖରା ତ ହେଉନି ଜୋରଜାର, ଶୁଖିବ କି ନାହିଁ କେଜାଣି, ଦେଖିବା କ'ଣ ହେଉଛି। ଆଉ ଡାଲମା ବନେଇବା, ଡାଲମା ଭାତ ଖାଇବା। ଆଜି ତିନି ଦୁଇ ଦିନ ହେଲା ଖାଲି ପଲଉ ପଲଉ ଖାଉଥିଲେ, ତ ଆଜି ଡାଲମା ଭାତ ଖାଇବା। ଏଇଟା ସେଇ ବି ସଫା କରୁଛେ। ଇଏ ହେଉଛି ଲୋକାଲ ମାର୍କେଟ ଚାନ୍ଦିନୀ ଏରିଆ କେଡ଼ା, ପୁରା ଟ୍ରାଫିକ୍ ଜାମ୍, ଅଧଘଣ୍ଟା ହେଲା ଫସିଛୁ ଏଇଠି, ଗୋଟେ ବସ୍ ଟ୍ରକ୍ ଫ୍ରକ୍ ସବୁ ଘରେ ଇଏ ଅଛି। ଆଉ ଇଆଡ଼େ ଡଷ୍ଟ ଗରମ, ବୋଧେ ପଛରେ ବି ଗାଡ଼ି ଲାଗିଛି ବହୁତ ଗୁଡ଼େ, ଆଉ ଆଗରେ ବି ଗାଡ଼ି ଲାଗିଛି। ତ ଏଇଟା ରସଗୋଲା ଖାଇବା, ଟିକେ ଯାଇଛି ନରେନ୍ଦ୍ର ରସଗୋଲା ଆଣିବା ପାଇଁ। ଏଇଟା ହେଉଛି କୁର୍ଲା ରୋଡ଼ଟା, ଏଇଠୁ ଆମେ ଯିବୁ ଆଉ 170 କିଲୋମିଟର। ଏଇଠି ରସଗୋଲା ତ ଓଡ଼ିଶାର, କିନ୍ତୁ ଆମେ ରସଗୋଲା ଖାଇକି ବାହାରିବା ଏବେ। ତ ଏବେ ଗୋଟେ ଗାଉଁଳି ରାସ୍ତାରେ ପଶିଛୁ, କାରଣ ସେପଟେ ଟିକେ ଲଙ୍ଗ୍ ରୁଟ୍ ଦେଖେଇଲା, ଏଇଠୁ ଟିକେ ସର୍ଟକଟ୍ ମାରିଲ ସେ ରୋଡ଼ଟା ପଳାଇଲା। ୱେଷ୍ଟ ବେଙ୍ଗଲ ଧାନ ବିଲ ଦେଖନ୍ତୁ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ ଧାନ ବିଲ, ଆମର ସେପଟେ ଯେଉଁ ଟାଇପ୍ର ଏମିତି ଛୋଟ ଛୋଟ। ଏଇଟା ହେଉଛି ଏବେ ଗୋଟେ ଗାଁ ଭିତରେ ପଶୁ, ଗାଁ ନାଁ ତ ଜାଣିନୁ, ଏଇ ଗାଈ ଗୋରୁ ସବୁ ଅଛି। ପୁରୁଲିଆ ଗାଁ, ପୁରୁଲିଆରେ ଗୋଟେ ଗାଁ, ପୁରୁଲିଆ ତ ତେଲା ପରା ବଡ଼ ଟାଉନ୍ ନା, ପୁରୁଲିଆରୁ ଟାଉନ୍ ସରିଲା ପରେ ଗାଁଟା। ତ ଏଇଟା ଏମିତି ରାସ୍ତା 1 କିଲୋମିଟର ଦେଖାଉଛି ମ୍ୟାପ୍ରେ, ସେଇଠୁ ଗଲା ପରେ ଜଣାପଡ଼ିବ ଯେ ଏମିତିକା ରାସ୍ତା, ଏମିତିକା ପ୍ରଭୁକୁ ଡାକିବା ଯେ ଏମିତିକା ରାସ୍ତା ନ ହଉ ଆଗ। ତ ଏ ରାସ୍ତାଟା ଆମେ ପଳେଇଯାଇଛୁ ଏବେ, ଦେଖାଯାଉ କେତେ ଦୂର ଅଛି ରାସ୍ତାଟା। ଏପଟେ ଗାଈଙ୍କର ଏବେ ଗୋଟେ ଦୋସା ଲାଗିଛି, ଦୋସା ଏବେ ଦୋସା ପଡ଼ୁଛି। ଦୋସା କେତେ ଟଙ୍କା ମିଳିଲା ଏବେ? 50 କା, ତ ଟିକେ ଏକ୍ସପେନ୍ସିଭ୍ ରହୁଛି, ଆମର ସେପଟେ 30-35 ମିଳିଯାଉଛି, ଏଇଟା 50 ଟଙ୍କା, ତ ଅର୍ଥ ଅଛି। ଚାଲନ୍ତୁ ରାଇଡ଼ିଂ କରିବା, ଗାଡ଼ି ଏଇଟା ଅଛି, ଏଠୁ ବାହାରିବା ଆଗକୁ ଯିବା, ଗୋଟେ ଆଗରେ ଆହୁରି 170-180 କିଲୋମିଟର ଅଛି। ଚାଲ ବାଏ। ଗୋଟେ ୱେଷ୍ଟବେଙ୍ଗଲର ଗୋଟେ ମିଠା ଷ୍ଟଲ୍ଟେ ଅଛୁ, ଦେଖୁଥିବା ଏଠି ରସଗୋଲା ଥିଲା କନଷ୍ଟିଟ୍ୟୁସନ୍ର, ରସଗୋଲା ଓଡ଼ିଶାର ନା ବଙ୍ଗାଳୀର, ଅଭିୟସ୍ଲି ଓଡ଼ିଶାର, ତ ଆମେ ଏବେ ଖାଉଛୁ, ଟେଷ୍ଟ କରୁଛୁ। କାଇଁ କେମିତି ଗଲ? କିନ୍ତୁ ରସଗୋଲା ହେଇ ଓଡ଼ିଶା। ଏଇଟା ଗାଁର ମହଲ, ଏଇଠୁ ଆମେ ବାହାରିବା, କେଉଁଠି ଯିବା କହିଲ? ଧନବାଦ, ଧନବାଦରୁ ଯିବା ଏଠାକୁ, ଏଇଟା ହେଉଛି ମହଲଟା ଗାଁର। ଏଇଟା ଅଛନ୍ତି କିଛି ପିଲା ଆଗବାର, ଆମେ ଏଇଠି ଯାଉଛେ, ନାଇଁ ଚାଲ ଚାଲ ଚାଲ। ତ ଏବେ ଗୋଟେ ଗାଁରେ ଅଛି, ଦେଖୁଥିବେ ଗାଁର ମହଲ, ମାଟି ଘର କାନ୍ଥ, ସେ ଆଗକୁ ଯାଇଛି, ମୁଁ ଚାଲି ଚାଲି ଯାଉଛି, କ'ଣ ପାଇଁ ନା ବସି ବସି ଗୋଡ଼ ହାତ ଟିକେ ପେନ୍ ହେଲାଣି, ତ ମୁଁ କହିଲି ମୁଁ ଟିକେ ଚାଲୁଛି, ତୁ ଯାଇକି ଆଗରେ ରେଷ୍ଟ କରେ। ଏଠି ଦେଖୁଥିବେ ଘର, ଦେଖ ମାଟି କାନ୍ଥ ଘର, ହଁ ସେଇ ପୁରା ଗାଁର ମହଲ ଦେଖୁଥିବେ। ଏଭଳିଆ ହେଉଛି ଯେଉଁ ରଙ୍ଗ କ'ଣ କହୁଛି, ଛପର ଛପର ଘର ଗୁଡ଼ା, ଏ ଭିତରେ ବସ୍ତି ହେଇକିରି ରହୁଛନ୍ତି ଲୋକମାନେ। ଚାଲ ଏନ୍ଜୟ କର ଟ୍ରିପ୍। ତ ବର୍ତ୍ତମାନ ଆମେ ପହଞ୍ଚୁଛେ ଧନବାଦ, ଏଠି ବହୁତ ଗାଁର ଟ୍ରିପ୍, ସାଇଡ଼ ପାହାଡ଼ ପାଣି ଅଛି, ଆଉ ଆମେ ଖେଳ ପଡ଼ିଆ ଅଛି। ସେ ହେଉଛି ଧନବାଦ ଏରିଆ, ପୁରା ଟ୍ରାଫିକ୍ ଫୁଲ୍ ଜାମ୍।
ଦେଖିଥିବେ ଚାରିଟା ଚାରିଟା ହେଇଛି ଯେମିତି କେତେ ପିନ୍ଧିବେ ପାୱାର ଇଣ୍ଡିଆନ ପାୱାର ବ୍ୟାଟମ୍ୟାନ୍ ଖେଳି ମାରିଦେବେ ଇଣ୍ଡିଆନ ପାୱାରରେ ସେଇଟା ଦେଖିଥିବେ ଧନବାଦ ଏରିଆ ପୁରା ଟ୍ରାଫିକ୍ ମୋବାଇଲ୍ ଜାମ୍ ଅଛି ଏଇଟା ହେଉଛି ଭିଉଟା ଗାଇସ୍ ଏବେ ଆମେ ଆହୁରି ତିନି ଚାରି ଘଣ୍ଟା ଖଣ୍ଡେ ଲାଗିବ ଆମକୁ ତାକୁ ସେ ଦେଖିଲେ ମୋ ପକ୍ଷରୁ ଗାଡ଼ି ଗାଡ଼ି ଅଛି ଆମେ ଏଇଟା ଗୋଟେ ଝାଡ଼ଖଣ୍ଡର ଗୋଟେ ରାଞ୍ଚି ପରେ ଗୋଟେ ବଡ଼ ସହର ଝାଡ଼ଖଣ୍ଡ ସେଥିଲାଗି ଟ୍ରାଫିକ୍ ଟିକେ ବହୁତ ରହୁଛି ହଁ ରାଇଟ୍ ରାଇଟ୍ ଏବେ ଆମେ ଆଉ ମାତ୍ର 98 କିଲୋମିଟର ଅଛି ବୈଦ୍ୟନାଥ ମନ୍ଦିର ଦେଖୁଥିବେ ଆମେ ଗୋଟେ ସାଇଡ଼୍ରେ ରହିକି ଟିକେ ରେଷ୍ଟ ନେଉଛୁ ପୁରା ମେଘ ମେଘ ହେଇକିରି ଅଛି ଏବେ ପାଞ୍ଚଟା ହେଲାଣି ମେଘ ଦିନ ସାରା ମେଘ ଆଉ କପଡ଼ା ଶୁଖିଲାନି ଡ୍ରେସ୍ ଯେଉଁ ସଫା କରିଥିଲୁ ଆଜି ପୁରା ପାହାଡ଼ ବି ପୁରା ମେଘ ମେଘ ଦେଖାଯାଉଛି ଟୋଟାଲ୍ ଆଉ କିଛି ଦେଖାଯାଉନି କା ତ ଏବେ ପାଞ୍ଚଟା ହେଇଗଲା 6:00, 7:00, 8:00 ହେଇଯିବ କି କ'ଣ ମନ୍ଦିର ପହଞ୍ଚିଲା ଆସି ଦେଖିବା ତ ଚାଲନ୍ତୁ ରାଇଡ଼୍ କରିବା ବେଶୀ ସମୟ ବି ଠିଆ ହେଲେ ବି ହେବନି ଏଇଟା ଆମ ଗାଡ଼ି ରଖିକି ଏଇଟା ଚାଲିଛି ରେଷ୍ଟ ଟିକେ ଯଦି ବର୍ଷା ହେଉଥିଲା ତ ଆମେ ଗାଡ଼ି ଭିତରକୁ ମାରିକି ଅଛୁ ଢାବା ପାଖରେ ଏଇଟା ଦେଖୁଥିବେ ଗାଡ଼ି ଫାଡ଼ି ସବୁ ଅଛି ଘରେ ଯାକ ଏଇଟା ଆଗରେ ଢାବାଟା ଅଛି ଦେଖୁଥିବେ ତ ଗାଡ଼ି ଏଠି ସେଫ୍ରେ ରଖିଦେଇଛୁ ପାଣି ଫାଣି ପଡ଼ିବନି ବାହାରେ ବର୍ଷା ହେଉଛି ଜୋରଜାର ହେଉଛି ଦେଖୁଥିବେ ଏପଟେ ପୁରା ମେଘ ହେଇକି ଅଛି ତ ଆଗକୁ ଆଉ ଯାଇ ହେଉନି ଆଗରେ ଗୋଟେ ପେଟ୍ରୋଲ୍ ପମ୍ପ ଦେଖିଲେ ଟେଣ୍ଟ ଫ୍ୟାଣ୍ଟ ଲଗାଇବା ଏବେ ଏଇଠି କିଛି ସମୟ ରହିବା ବର୍ଷା ସାରିଲେନି ତା'ପରେ ବର୍ଷା ସାରିଲେ ଯିବା ପେଟ୍ରୋଲ୍ ପମ୍ପ ଲଗାଇବା ଟେଣ୍ଟ ଫ୍ୟାମ୍ ଲଗାଇ ରୋଷେଇ ଫୋଷେଇ କରିବା ତ ରାତି ହେଲାଣି 7:00 ଏଇଠି ଆମେ ଗୋଟେ SP ପେଟ୍ରୋଲ୍ ପମ୍ପରେ ଅଛୁ ଗାଡ଼ି କର୍ଣ୍ଣରକୁ ଆଣିଛୁ ହେରି ଏଇଠି ଟେଣ୍ଟଟା ଲଗାଇବୁ ପାଖରେ ବର୍ଷା ବି ଛାଡ଼ିଛି ଟିକେ ଆଉ ସେଇଠି ତ ଲଗାଇ ହେବନି କାରଣ ଗାଡ଼ି ସେପଟେ ଫିଲିଂ ହେଉଛି ଆମକୁ ବାହାରେ ହିଁ ଲଗାଇବାକୁ ଅଛି ଟେଣ୍ଟ ଫ୍ୟାଣ୍ଟ ଆଉ ଯଦି ରୋଷେଇ କରିବୁ ବାହାରେ ନହେଲେ ତ ଦେଖିବା ଆଜି କ'ଣ ହେଉଛି ଭିତରେ ତ ରୋଷେଇ କରିବାକୁ ହେବନି ବର୍ଷା ଯୋଗୁଁ ବାହାରି ରୋଷେଇ କରିହେଉଛି ନାହିଁ ଦେଖିବା ତା'ପରେ ରୋଷେଇ କରି ଖାଇବା ଟେଣ୍ଟ ଫ୍ୟାଣ୍ଟ ଲଗାଇବା ଦେଖିବା ଆଜି ଟେଣ୍ଟଟା କେମିତି ଲଗାହେଉଛି ସେଇଟା ଦେଖିବା ଆଜି ଆଉ ତୁମକୁ ତ ସାଙ୍ଗମାନେ ଆଉ ଏବେ ଖାଇବା ଲିଟି ଚୋଖା ଯେଉଁଟାକି ବିହାର ଆଉ ଝାଡ଼ଖଣ୍ଡର ଫେମସ୍ ଏ ଗୋଟେ ଷ୍ଟଲ୍ରେ ଦେଖୁଥିବେ ଦେଖିଥିବେ ଆଉ ବାବାଙ୍କର ଅଛି ଲିଟି ଚୋଖା 20 ରୁପିସ୍ ଦେଖୁଥିବେ ଲିପ୍ଟି ଏଇଟା କି ଛତୁ ନା ଛତୁ ଦେଖ ଲଗା ଦିଏ ଦୋ ପ୍ଲେଟ୍ ଦେଶୀ ଘି ଡାଲ କେକ୍ ଇଏ ବନାତେ ଆର ଇଏ ୟାଁ ସେ 62 କିଲୋମିଟର ରହିଥାଏ ମନ୍ଦିର ସରି ଓଡ଼ିଆ କହିଛି
ଏଇଠୁ ମନ୍ଦିର ହେଉଛି 60 କିଲୋମିଟର। ତ ଆମେ ଏବେ ଖାଇକି ବାହାରିବା, ଆଉ ରୋଷେଇ ହବ କି ନାହିଁ ଡାଉଟ, ତ ଏଇଠୁ ଖାଇଦେଇ ପଳେଇବା। ଚାଲ ଏନ୍ଜୟ କରିବା ଲିଟି ଚୋଖା। ତ ଏବେ ପଳେଇ ଆସି ଦେଖୁଥିବେ, ଏଇଟା ହେଉଛି 40 ଟଙ୍କାର ପ୍ଲେଟ ପ୍ଲେଟ ଦାମ। ଦୁଇଟା ଲେଟେ ଆଳୁ ଚୋଖା, ଟମାଟୋ ଚଟନି, ଏଲୋ ଚଟନି ନେଇଯାଇଛି, ଆଉ ପିଆଜ ସାଲାଡ଼। ତ ଚାଲନ୍ତୁ ଗୋଟେ ଲାଇନ ନେବା, କେମିତି ଲାଗୁଛି ଜଣେଇବ ମୋତେ, ଭଲ ଲାଗୁଛି ଖାଇ ଖାଇଲେ କହିବ, ଆଉ ନହେଲେ କି ନାଇଁ, ସୁପର ଟେଷ୍ଟ, ବେଶୀ ଘିଅର ବାସ୍ନା ଆସୁଛି, ବହୁତ ବଢ଼ିଆ। ମୁଁ ଆଉ ଗୋଟେ ଦୁଇଟା ଏକ୍ସଟ୍ରା ଖାଇବି, ଭଲ ଲାଗୁଛି खाई दिया। जो सरसों का चटनी था बनाते हाथ में या खरीद कर लाते? मैं अपने से बनाते हैं सब कुछ। सब कुछ तो कितना था? 10 बजे तक रहते हैं ना? 9 से 9 खत्म। 9 से 9 12 घंटा पूरा दिन भर मिलता है यहाँ पे। हाँ ठीक है, तो चलो अबे जिबा हमें मंदिर को, हमारा टाइम सरला खिया सरला, कौन डे मिले खाइबा କାଲି ଏଠୁ ବାହାରିବା ମନ୍ଦିର, ଆଜି କାଲି ରିଟର୍ଣ୍ଣ କରିବାର ଅଛି। ତାହେଲେ କେଦାରନାଥ ଆମର ହବନି ଟ୍ରିପ୍ଟା, 1 ତାରିଖ ଦିନ ମନ୍ଦିର ବନ୍ଦ ହେଇଯାଉଛି। ଚାଲ ଏହା ସେ 80 କିଲୋ ଏଇଠୁ 80 କିଲୋମିଟର ଦେଖାଉଛି। ତ ଭାଇ କହୁଛନ୍ତି ପଳେଇବା କି ଲାଗି, ଦେଖିବା କ'ଣ କରିବା, ଏଠୁ ବାହାରିବା, ବାହାରିକି ଯିବା 80 କିଲୋମିଟର ଟ୍ରାଏ କରିବା 2 ଘଣ୍ଟାରେ ପହଞ୍ଚିଲା କି। ଚାଲ ଏଇଠୁ ବାହାରିବା ଏବେ। ତ ଏଇଠୁ ଆଉ ରହିଲା 25 କିଲୋମିଟର ମନ୍ଦିର, ଏଇଟା ଟିକେ ଚାହା ପିଇବା, ଟିକେ ଥଣ୍ଡା ଲାଗିଲାଣି, ଗାଡ଼ି ସାରେ ପାର୍କିଂ କରିକି ଟିକେ ଚାହା ପିଇଦେବା। ମାଟି ଆମ୍ବରେ ଏବେ ଚାହା ବନା ହେଉଛି, ପାଞ୍ଚଟା 10 ତ 10 ବାଲା ପିଇ ଲେଙ୍ଗେ, ପୁରା ବଡ଼ ହେ ଟିକେ ଚାହା ବନାନ ଏବେ, ଇଏ ଛୋଟା ବାଲା 5 ହେ, ଆପଣ ମର୍ଜି ଯେଉଁ ପିଇଲେ ପିଇ ସକେ। ଇଆଁ ସେ ଜାଣିଛେ 25 କିଲୋମିଟର ଆସ ଶିବା ପେ ଟ୍ୟାମ୍ପ। ତ ଫାଇନାଲି ଚା ପଳେଇ ଆସିଛି ପାଖକୁ, ଆମର ସେପଟେ ପେପର କପ୍ ଆଉ କାଚ ଗ୍ଲାସ୍ ଯଦି ଏଇଟା ସବୁ ମାଟିରେ ଦିଆଯାଏ, ଯେମିତି ପଛପଟେ କେତେ ଆମେ ମାଟି ସରା ପକେଇ ପଡ଼ିଛୁ ସବୁ। ତ ଚାହାଟା ବି ମାଟି ହାଣ୍ଡିରେ ବନଉଛନ୍ତି, ତ ଟେଷ୍ଟ ପୁରା ମସ୍ତ ଜବରଦସ୍ତ ହେଉଛି। ଏଇଠୁ ବାହାରିବା, ଆଉ ରହିଲା 25 କିଲୋମିଟର, ସେଠି ଟ୍ରେନ୍ ଲଗେଇବା। ସାଙ୍ଗମାନେ ଜୟ ଜଗନ୍ନାଥ ସାଙ୍ଗମାନେ ଦେଖିପାରୁଥିବେ, ବୈଦ୍ୟନାଥ ଧାମରେ ଏଣ୍ଟ୍ରି କରିସାରିଛୁ, ଆଉ ବହୁତ ଗୁଡ଼ିଏ ଭକ୍ତଗଣ ଏବେ ଆସୁଛନ୍ତି। ଦେଖନ୍ତୁ ବାହାର ଆଡ଼ୁ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଗୋଟେ ଲାଇଟିଂ ସିଷ୍ଟମ୍ ବହୁତ ଗୁଡ଼ିଏ ହେଇଛି, ପୂର୍ବରୁ ଦେଖାଯାଉଥିଲା ବହୁତ ଦୂରରୁ ଆମକୁ ଲାଇଟିଂ ଦେଖାଯାଉଥିଲା, ତ ମୁଁ ଭାବିଥିଲି ଏଇଟା ହିଁ ବୈଦ୍ୟନାଥ ଧାମ ହେଇଛି ବାବାଙ୍କର। ଆଉ ଦେଖନ୍ତୁ ପୁରା ଇଏ ଡେକୋରେସନ୍ ବନା ହେଇଛି, ଗେଟ୍ ବନା ହେଇଛି, ଛାଉଣି ବନା ହେଇଛି, ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି ପ୍ରବଳ ମାତ୍ରାରେ ଲୋକ। ରାତିରେ ବି ଏତେ ଗହଳି, ରାତିରେ ବି ପ୍ରବଳ ଗହଳି, ଏବେ ରାତି 11 ହେଲାଣି ତଥାପି ଗହଳି। ଆମେ ଭାବୁଥିଲୁ ରହିଯିବୁ ବୋଲି 90 କିଲୋମିଟର, କିନ୍ତୁ ରାମ ଭାଇ କହିଲେ ଭାଇ ଚାଲ ଡିଷ୍ଟାନ୍ସ କଭର୍ ଅପ୍ କରିଦେବା, ମୁଁ ରାଇଡ୍ କରିବି। ତ ଅଶେଷ ଧନ୍ୟବାଦ ଜଣେଇବି ତାଙ୍କୁ ଯେ ଏତେ ଦୂର ରାଇଡିଂ କଲେ, ସଫଳ କରେଇଲେ, ଆଶା ପୂରଣ କରିଲେ। ଦେଖନ୍ତୁ ବୈଦ୍ୟନାଥ ଧାମ, ଝାଡ଼ଖଣ୍ଡର ବୈଦ୍ୟନାଥ ଧାମ, ଲାଇଟିଂ ଭାଇ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ମନ୍ଦିର। ଦେଖନ୍ତୁ ଲାଇଟିଂ ଏଇପଟେ ଗେଟ୍ରେ ଲାଇଟିଂ, ସେପଟେ ଏପଟେ ଆପାର୍ଟମେଣ୍ଟରେ ବି ଲାଇଟିଂ, ଆଶ୍ରୟସ୍ଥଳୀ ହେଇଯିବ, ଲୋକ ପ୍ରବଳ ଗହଳି ଏଇଠି। ଆଉ ଏଇପଟେ ଲାଇଟିଂ ସିଷ୍ଟମ୍ ବି ଦେଖିବା କ'ଣ କ'ଣ ଅଛି, ସେଠି ଆପଣଙ୍କୁ ଲାଇଟିଂ ମନେ। ତ ଆମେ ପହଞ୍ଚି ଯାଇଛେ ଏବେ ବାବାଧାମରେ, ଗେଟ୍ରେ ଏଇଠି ରଖିଦେଇଛନ୍ତି ଗାଡ଼ି, ଏଇଠୁ ଯିବା ଭିତରକୁ ରହିବା, ଗାଡ଼ି ପାଇଁ ନେଲା 100 ଟଙ୍କା, ଆଉ କିଛି ଖୁସିରେ ରହିବାକୁ ମାଗିଲା ତ 50 ଟଙ୍କା ଦିଆହେଇଥିଲା ତାକୁ। ସେଇ ଏଇଠି କିଛି ସୁବିଧା ନଥିଲା ପେଟ୍ରୋଲ ପମ୍ପ, ଆମ 11 ହେଇଗଲା ତ ଆସୁ ଆସୁ, ତ ପେଟ୍ରୋଲ ପମ୍ପ ମନା କରିଦେଲା। ତ ଆମେ ଆସିଲୁ ଏଠି ଗୋଟେ ଧର୍ମଶାଳା ଅଛି, ମାରୱାଡ଼ି ଧର୍ମଶାଳା, ତ ସେଠି ରୁମ୍ ନେଲେ 250 କହିଲା, ତ ଆମେ ରୁମ୍ ନେଉନୁ, ବାହାରେ ଟେଣ୍ଟ ଲଗେଇକି ଶୋଇବୁ, ନହେଲେ ତ ଏବେ ତ କିଛି ନାହିଁ, ବାସ୍ ସକାଳୁ ଯାହା ଅପଲୋଡ଼ ହେବ। ବାଏ ବାଏ, ଗୁଡ଼୍ ନାଇଟ୍।